ସେଠିକି ଯାଉଥିଲି ବୋଲି ଧାମରା ସେଥିପାଇଁ ଭିଡ଼ିଓ କରିଦେଲି। ଦେଖନ୍ତୁ ମୁଁ ଦୀର୍ଘ ଅଧଘଣ୍ଟାର ବାଟ ବାଇକ୍ରେ ବସିକି ଯାଇ ସାରିବା ପରେ ଡଙ୍ଗାରେ ବସିଲି। ଆଉ ଆମର ଏଇଟା ଚୌଧୁରୀ ଘାଟ, ଯେଉଁମାନେ ଚାନ୍ଦବାଲି ଧାମରା ଏରିଆର ଲୋକ ସେମାନେ ଜାଣିଥିବେ ଏଇଟା ହେଲା ଚୌଧୁରୀ ଘାଟ। ଆଉ ମୁଁ ଯାଉଛି ଡଙ୍ଗାରେ ବସିକି। ଆଉ ସାଙ୍ଗମାନେ ମାନେ ଏଇ ଡଙ୍ଗାରେ ମୋର ବହୁତ ସ୍ମୃତି ଅଛି। ଛୋଟବେଳୁ ମୁଁ ଏଇ ନଈ ବାଟେ ମୁଁ ବୋଉ ସାଙ୍ଗରେ ବାପା ବୋଉଙ୍କ ସାଙ୍ଗରେ ବହୁତ ଥର ଯାଇଛି। ଆଉ ବହୁତ ଡର ଲାଗେ, କାନ୍ଦେ, ମୁଁ ବୋଉକୁ ଜାବୁଡ଼ିକି ଧରେ। ଆଉ ବହୁତ ଡର ଲାଗେ। ଆଉ ବଡ଼ ହେଇଗଲା ପରେ ଡର ତ ଲାଗିଲା ନାହିଁ, କିନ୍ତୁ ମୁଁ ବହୁତ ଥର ଯାଇଛି ମାମୁଁ ଘରକୁ। ଆଉ ଏମିତି ଭାଗ୍ୟ ପୁଣି ମାନେ ହେଲା ସେ ଗୋଟିଏ ଏରିଆରେ ମୋର ମ୍ୟାରେଜ୍ ହେଲା। ଆଉ ପୁଣି ସେଇ ଡଙ୍ଗାରେ ବସିବାକୁ ପୁଣି ସୁଯୋଗ ମିଳିଲା। ଆଉ ମୁଁ ଡଙ୍ଗାରେ ବସିଥିଲା ବେଳେ ସବୁ ମାନେ ଛୋଟବେଳ କଥା ସବୁ, ଝିଅ ବେଳ କଥା ସବୁ ମୋର ମନେ ପଡ଼ିଯାଉଥାଏ। ଆଉ ମୁଁ ଭାବୁଥାଏ ବସିକି, ଆଉ ଭାବୁଥାଏ କି ଭାଗ୍ୟ ମୋର ପୁଣି ମ୍ୟାରେଜ୍ କଲା ପରେ ଏଇସବୁ ଜିନିଷକୁ ପୁଣି ଅନୁଭବ କରିପାରିବି ବୋଲିକି ମୋର ମାନେ ଧାରଣା ନଥିଲା। ଯାହା ହଉ ଭଗବାନ ସେତିକି ମୋତେ ସେ ଗୋଟିଏ ଏରିଆର ମ୍ୟାରେଜ୍ କଲେ, ଦେଇକି ମୁଁ ମୋ ମାମୁଁ ମାଇଁ ମାଉସୀ ମଉସା ଆମର ପ୍ରାୟ ରିଲେଟିଭ୍ ମାନଙ୍କୁ ମୁଁ ଦେଖିପାରେ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଏଇ ନଈରେ ଥରେ ନୁହଁ 3-4 ଥର ଖଣ୍ଡେ ମୁଁ ମ୍ୟାରେଜ୍ ପରେ ଆସିଲିଣି ଏଇ ନଈ ମାନେ ଡଙ୍ଗାରେ ବସିକି। ଆଉ ଖୁସି ଲାଗିଲା। ହଜବେଣ୍ଡ କହୁଥିଲେ ଦେଖ ତୁ ମୋତେ ବାହା ହେଲୁ ବୋଲିକି ପୁଣି ତୋର ମାନେ ପୁରୁଣା ଦିନ ସବୁ ଜାଗା ସବୁ ଦେଖିପାରୁଛୁ, ଆଉ କେଉଁଠି ବାହା ହେଇଥିଲେ ଦେଖିପାରିଥାନ୍ତୁ ନାହିଁ, ଏମିତି କହିକି ମୋତେ ଚିଡ଼ଉଥିଲେ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ ଡଙ୍ଗା ଲାଗିଆ ଆମର ହେଲାଣି। ଆଉ ସେଇଠି ଦେଖିପାରୁଛନ୍ତି ଯେଉଁ ମାନେ ପତର ଭଳିଆ ପଡ଼ିଛି, ସବୁ କାଦୁଅ ଭଳିଆ ଦେଖାହେଉଛି ସବୁ। ମାନେ ଠିକ୍ସେ କ୍ୟାମେରାରେ ଫୋକସ୍ ଆସୁନି। ଦେଖନ୍ତୁ ସାଙ୍ଗମାନେ ମୁଁ ବସିକି ମୋର ଭିଡ଼ିଓ କରିବାକୁ ଟିକେ ଖରାପ ଲାଗୁଥିଲା, ମାନେ ବହୁତ ଲୋକ ଥିଲେ ନା, ନୂଆ ବ୍ଲଗ୍ କରୁଛି ସେଥିପାଇଁ ଟିକେ ନ ଜାଣିଲା ଭଳିଆ ହେଇକି ଟିକେ ଭିଡ଼ିଓ କରୁଥିଲି। ଆଉ କେଉଁଠି ଫାଳେ ସୁଟିଂ ହେଇଛି ତ କେଉଁଠି ଫାଳେ ହେଇନି, ଏମିତି ଆଉ। ତାପରେ ଡଙ୍ଗା ଆମର ଲାଗିଗଲା, ସବୁ ଭାଇମାନେ ଓହ୍ଲେଇଗଲେ, ଏବେ ମୁଁ ଓହ୍ଲେଇକି ଯାଉଛି। ଆଉ ଏସବୁ ବୋଲ୍ ବମ୍ ସବୁ ଭାଇମାନେ ପାଣି ଉଠିଥିଲେ, ସବୁ ମାନେ ଲିଙ୍ଗ ସବୁ ପାଗା ହେଇଛି। ଆଉ ଡଙ୍ଗାରୁ ଓହ୍ଲେଇକି ମୁଁ ଜୁହାର ହେଇକି ଚାଲିଲି। ତାପରେ ସେଠୁ ଧାମରାରେ ସେଠୁ ବହୁତ ବିଜି, ଅଫିସରେ ବହୁତ କାମ, ଆଉ ଭିଡ଼ିଓ ରେକର୍ଡ଼ କରିପାରିଲିନି। ତାପରେ ଆସିଲା ବେଳେ ଟିକେ କଲି। ଆଉ ଏସବୁ ଦେଖିପାରୁଥିବେ ସାଙ୍ଗମାନେ ଆମର ଯେଉଁ ମାନେ ଚିଙ୍ଗୁଡ଼ି ପ୍ଲାଣ୍ଟ, ଆମର ଯେଉଁ ଚାନ୍ଦବାଲି ଏରିଆରେ ହୁଏ ଯେଉଁ ସବୁ ଚିଙ୍ଗୁଡ଼ି ପ୍ଲାଣ୍ଟ, ସେ ଚିଙ୍ଗୁଡ଼ି ପ୍ଲାଣ୍ଟ ସବୁ ଆଉ ମୁଁ ଦେଖିକା ଯାଉଛି, ଆପଣମାନଙ୍କୁ ବି ଦେଖିକା ଯାଉଛି। ଚିଙ୍ଗୁଡ଼ି ପ୍ଲାଣ୍ଟ, ନଈ ସବୁ ଦେଖିକା ଯାଉଛି। ଆଉ ସାଙ୍ଗମାନେ ଏଇଠି ଆମ ଡଙ୍ଗାରୁ ଓହ୍ଲେଇ ସାରିଲା ପରେ ଏଇଠି ଟିକେ ବସିଥିଲୁ। ପୁଣି ନେକ୍ସଟ ଡଙ୍ଗା ସେପଟରୁ ଆସୁଥିଲା ବୋଲିକି ଅପେକ୍ଷା କରିକି ବସିଥିଲୁ। ଆଉ ମୁଁ ଏଇଠି ଗୋଟେ ମସ୍ତି ଦେଇଥିଲେ ହଜବେଣ୍ଡ ଆଣିକି, ମୁଁ ମସ୍ତି ଚୋବଉଥିଲି। ଆଉ ବସିଥିଲୁ। ଆଉ ଏଇଠି ହଜବେଣ୍ଡ ବସିଛନ୍ତି, ମୁଁ ବସିଛି, ତାଙ୍କୁ କହୁଛି ଟିକେ ଅନାଅ, କହୁଛନ୍ତି ଅନେଇନେ କ'ଣ ହବ, ଅନେଇନେ କ'ଣ ହବ, ଏମିତି ହେଉଛନ୍ତି। ଅନେଇବା ତ ଆଗକୁ ଅନେଇବା, ଏବେ ନୁହଁ। ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ଅନେଇବା, ଆଉ ଏମିତି କହୁଛନ୍ତି। ତାପରେ ଏମିତି ମୁଁ ଆସିଗଲି, ପୁଣି ଘରେ ପହଞ୍ଚିଗଲି। 6ଟା ବେଳୁ ଯାଇଥିଲା, ସେ 9:30 ବେଳେ ପହଞ୍ଚିଲି। ବହୁତ ଜୋର ଭୋକ କରୁଥିଲା। ଆଉ ମୁଁ ବିସ୍କୁଟ୍ 2ଟା ଆଣିକି ଭେଦିକି ଖାଇଦେଲି। ଖାଇଦେଇ ସାରିଲା ପରେ ତାପରେ ମୁଁ ଭଜା ଭାଜିକି ଆମେ 2 ଜଣ ପଖାଳ ଖାଇଥିଲୁ। ଆଉ ପଖାଳ ଖାଇସାରିଲା ପରେ ତାପରେ ରୋଷେଇବାସ ସବୁ ଲାଗିଲା, ସବୁ କାମ ମୁଁ ଆଉ ମାନେ ଭିଡ଼ିଓ କରିପାରିଲିନି, ବ୍ୟସ୍ତ ରହିଗଲି। ବାଏ ସାଙ୍ଗମାନେ, ଥ୍ୟାଙ୍କ ୟୁ।